ଭାରତବର୍ଷର ବିଭିନ୍ନ ରାଜ୍ୟରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଦୀପାବଳି ପର୍ବ ଆଲୋକ ମୁଖରିତ ଭାବେ ପରିପାଳିତ ହୋଇଥାଏ। କିନ୍ତୁ ଓଡ଼ିଶା ପରି କେତେକ ରାଜ୍ୟରେ କେବଳ ଦୀପାବଳି ଅମାବାସ୍ୟା ଦିନ ହିଁ ଏହି ପର୍ବ ପ୍ରାଧାନ୍ୟତା ମାତ୍ର ସୂଚିତ। ମାର୍କଣ୍ଡେୟ ପୁରାଣରେ ଯେଉଁ କାଳରାତ୍ରି, ମହାରାତ୍ରି ଓ ମୋହରାତ୍ରିର ବର୍ଣ୍ଣନା ମିଳେ, ସେମାନଙ୍କ ମଧ୍ୟରୁ ଦୀପାବଳି କାଳରାତ୍ରିର ସାଙ୍କେତିକତା ବହନ କରେ। ଏହି କାଳରାତ୍ରି ସାଧାରଣତଃ ଦାରୁଣ କାଳରାତ୍ରି ବୋଲି ଉଲ୍ଲେଖିତ, କାରଣ ରାତ୍ର ଜାଗରଣର ବିଧାନ ଏଥିରେ ନିହିତ। ବିଷୟାସକ୍ତରୁ ନିବୃତ୍ତ ମନୁଷ୍ୟ ନିରାହାର ରହିଲେ ସେ ଦେବସମ ହୋଇଥାଏ। ବର୍ଷକାଳୀନ ସମସ୍ତ ଅପରିଷ୍କାରକୁ ସ୍ୱଚ୍ଛ କରି ଗୃହସ୍ଥ ବାସସ୍ଥାନ ଆଦିକୁ ବିଭିନ୍ନ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରି ଓ ଆଲୋକମାଳାରେ ଉଦ୍ଭାସିତ କରି ଦୀପାବଳିକୁ ପାଳନ କରି। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଆୟୁର୍ବେଦ ପ୍ରବର୍ତ୍ତକ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମୋତ୍ସବ ମଧ୍ୟ ଏହି ଦିନ ପାଳନ କରାଯାଏ। ଏହି ଦିନ ସାଗର ମନ୍ଥନରୁ ଧନ୍ୱନ୍ତରୀ ଅମୃତ ସହିତ ଆବିର୍ଭୂତ ହୋଇଥିଲେ। ସମାଜରେ ସବୁ ପ୍ରାଣୀମାନଙ୍କ ସ୍ୱାସ୍ଥ୍ୟ ସମୃଦ୍ଧି ନିମନ୍ତେ ତାଙ୍କ ଜନ୍ମ ମହୋତ୍ସବକୁ ଦୀପଦାନ ପୂର୍ବକ ପାଳନ କରାଯାଇଥିଲା। ଏହି ପର୍ବ ଧନତେରସ ପର୍ବ ଭାବେ ମଧ୍ୟ ଲୋକବିଦିତ। ପୁରାଣ ଉଲ୍ଲେଖ ଅନୁସାରେ ଏହି ଦିନ ଯମ ଓ ଧନ୍ୱନ୍ତରୀଙ୍କ ଉଦ୍ଦେଶ୍ୟରେ ଯମୁନା ସ୍ନାନ ଓ ଦୀପଦାନ ଦ୍ୱାରା ସନ୍ତୁଷ୍ଟ କରାଯାଇ ଅକାଳ ମୃତ୍ୟୁରୁ ତ୍ରାନ୍ତ ହେବା କାମନା କରାଯାଇଥାଏ। ତ୍ରୟୋଦଶୀ ପରେ ପଡ଼େ ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏହା ମଧ୍ୟ ଛୋଟ ଦୀପାବଳି ଭାବେ ଖ୍ୟାତ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଏହି 4 ମାସ ପୃଥିବୀ ପିଣ୍ଡ ତଥା ସୌରପିଣ୍ଡ ଜଳମୟ ରହେ। ତେବେ ଅପ୍ୟ ପ୍ରାଣ ଆସୁରିକ ଓ ପ୍ରବଣ ହେତୁ ଜନଜୀବନ ଅତିଷ୍ଠ ରହେ। ଏଣୁ ଏହି କାଳକୁ ଗଣକମାନେ ଅଶୁଦ୍ଧି କାଳ ବା ଦେବତାମାନଙ୍କର ଶୟନ କାଳ ବୋଲି ନିର୍ଣ୍ଣୟ କରନ୍ତି। ନରକ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୁଏ ଦିବ୍ୟ ପ୍ରାଣର ସମୟ। ତାପରେ ଭୂମଣ୍ଡଳକୁ ଆଗମନରେ ରୋହିଣୀ ରୂପା କମଳାଙ୍କ ଆଗମନ। ଏଣୁ ଏହାର ସ୍ମାରକୀ ରୂପ ଛୋଟ ଦୀପାବଳି ପର୍ବ ଭାବି ନରକ ଚତୁର୍ଦ୍ଦଶୀକୁ ପାଳନ କରିଆସୁଛନ୍ତି। ଆମ ଓଡ଼ିଶାରେ ଦୀପାବଳି ରାତ୍ରରେ "ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚ ତଳେ କଡ଼ୁଅ ମାଠିଆ ଗଡ଼ ଗଡ଼ଉ ଥାଅ", ଏପରି ଉଚ୍ଚାରଣ କରି କାଉରିଆ କାଠିରେ ନିଆଁ ଲଗାଇ ଉପରକୁ ଟେକି ପିତୃପୁରୁଷଙ୍କୁ ଆଲୋକ ଦେଖେଇବାର ପରମ୍ପରା ପ୍ରଚଳିତ। ମାତୃପୂଜାର ପରିକଳ୍ପନା ସଚେତନ ମନୁଷ୍ୟର ଏକ ଶ୍ରେଷ୍ଠ ଉପଲବ୍ଧି। ସୃଜନଶୀଳ ବ୍ୟକ୍ତିମାନେ ମାତୃଶକ୍ତିକୁ ବିଭିନ୍ନ ରୂପ ଦେଇଛନ୍ତି। ସେହି ଭଗବତୀ ଜଗତ ଜନନୀ ଶାନ୍ତ, ସହାନୁଭୂତିଶୀଳା, ସନ୍ତୋଷୀ, ଭୀମା, ଭୀଷଣା, ଭୟଙ୍କରୀ, କାଳୀ, କରାଳୀ, କେତେବେଳେ ଦୁର୍ଗତି ନାଶିନୀ ଦେବୀ ଦୁର୍ଗା। ହେଲେ ମାନବ ଜାତିର ଅଭ୍ୟୁତ୍ଥାନ ସହିତ ଦେବୀଙ୍କ ପୂଜା ପ୍ରତିଷ୍ଠା ସମ୍ପାଦିତ କାଳରାତ୍ରି, ମୋହରାତ୍ରି, ମହାରାତ୍ରି ତଥା ଦାରୁଣ ରାତ୍ରିମାନଙ୍କରେ ଦେବୀଙ୍କ ପୂଜାର୍ଚ୍ଚନା ତଥା ସାଧନାର ସବିଶେଷ ମହତ୍ଵ ପରିସ୍ଫୁଟ ହୋଇଥାଏ। ତେବେ କାର୍ତ୍ତିକ ଅମାବାସ୍ୟା ପରି କାଳରାତ୍ରିରେ ମହାକାଳୀଙ୍କ ଆବିର୍ଭାବ ତଥା ଉପାସନାର ବାସ୍ତବ ସମୟ, କାରଣ କାଳରାତ୍ରି ହିଁ ମହାକାଳୀଙ୍କ ପ୍ରିୟ ଅଟେ। କାଳୀ ହେଉଛନ୍ତି କାଳଙ୍କ ପତ୍ନୀ। କାଳ ହିଁ ମହାକାଳ। ମହାକାଳ ଅର୍ଥାତ୍ କଳନାଥ ସର୍ବଭୂତାନାଂ, ସକଳ ଭୂତ ଜଗତକୁ ଯିଏ କଳନ କରନ୍ତି। କାଳଗର୍ଭରୁ ଭୂଜଗତର ସୃଷ୍ଟି ଏବଂ ସଂହାର ମଧ୍ୟ। କାଳ ହିଁ ଭୂତ ଜଗତକୁ ସୃଷ୍ଟି କରେ, ପାଳନ କରେ ଏବଂ ସଂହାର ମଧ୍ୟ କରିପାରେ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହୁଏ, କାଳ ହିଁ ଜଗତ ଧାତା। ତାଙ୍କ ପତ୍ନୀ କାଳୀ, ସେ ମଧ୍ୟ ଜଗତର ଆଧାରଭୂତା। ଏଣୁ ମହାଶକ୍ତି କାଳୀଙ୍କୁ ଉପନିଷଦ ବୋଲି କହିଛନ୍ତି। ଯଥାର୍ଥରେ ଆକାଶ, ବାୟୁ, ଗ୍ରହ, ନକ୍ଷତ୍ର, ମର୍ତ୍ତ୍ୟ ସବୁଠାରେ ମହାଶକ୍ତି କାଳୀଙ୍କର ଅପୂର୍ବ ଲୀଳା। ଦେବୀଙ୍କ ଲୀଳା ବା କ୍ରିୟାକଳାପ ସର୍ବତ୍ର ଅବ୍ୟାହତ। ଦେବୀ ନିତ୍ୟ, ଅର୍ଥାତ୍ ଉତ୍ପତ୍ତି ବିନାଶ ରହିତ, କିନ୍ତୁ ସୃଷ୍ଟି ରକ୍ଷା ଲାଗି, ଦେବତାମାନଙ୍କ କାର୍ଯ୍ୟସିଦ୍ଧି ଲାଗି ଆବିର୍ଭୂତ ହୁଅନ୍ତି। ଶୁମ୍ଭ ଦୈତ୍ୟକୁ ବଦ୍ଧ କଲାବେଳେ ଦେବୀଙ୍କ ଶରୀର କ୍ରୋଧରେ କଳା ପଡ଼ିଯିବାରୁ ଦେବୀଙ୍କୁ କାଳୀ ବୋଲି ସମ୍ବୋଧନା କରାଗଲା। ଦେବୀଙ୍କ ଅତିଶୟ କୋପକୁ ଲକ୍ଷ୍ୟ କରି ଶାସ୍ତ୍ରକାରମାନେ କୋପିତୁ କାଳୀ ସମରେଷୁ ଦୁର୍ଗା ବୋଲି ଯଥାର୍ଥରେ ବ୍ୟକ୍ତ କରିଛନ୍ତି। କୃଷ୍ଣ ଅର୍ଥ ମଧ୍ୟ କାଳୀଙ୍କୁ ବୁଝାଇଥାଏ। ଏଥିଲାଗି ଭଦ୍ରକାଳୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧାରଣ କରିଥାନ୍ତି।